ଶହେ ଖେଳ ଜମିଲା ଆଉ। ଶଳା ତା ବାପା ହାରାମି ନାହିଁ ଆଜି ଇଏ ଅଛି ମାନେ ଚନ୍ଦେଇବି ଆଉ। ହଁ ବାବା ହଁ ହଁ ନାଇଁ ମୁଁ ସବୁ ବୁଝି ଦଉଛି ତମେ ଜମା ବ୍ୟସ୍ତ ହୁଅ ତମେ ରେଷ୍ଟ ନେଇକି ଆସିବ। ଓହୋ ସେଇ କଥା ଠିକ ଅଛି ଯିଏ ଆସିଲେ ମୁଁ ଦେଖିକି ବ୍ୟବହାର କରିବ। ହଁ ହଁ ହଉ ହଉ ରଖୁଛି ବାବା। আস আস আচ্ছা তোমার সেই যে থন্ডা কেতে নেখা ସେଇ ଥଣ୍ଡାଟା ହଉଛି 10 ଟଙ୍କା। 10 ଟଙ୍କା আচ্ছা তোমার সেই নুনি বিস্কুট আছে নুনি বিস্কুট ହଁ ଅଛି ଲୁଣି ବିସ୍କୁଟ। ଅଛି ହଁ কেতে নেখা সেটা 25 ଟଙ୍କା। 25 ଟଙ୍କା আচ্ছা ছাড়ো সে কথা এই কাঠি চুচুমা আছে কাঠি চুচুমা এ এ কাঠি গুড়া গাই তো চুচুমা ନା ନା ସେଇ ଜିନିଷ ଏଠି ନାହିଁ। ନାହିଁ ନା ହେଲା ନାହିଁ କଣ କହୁଛ ଆଚ୍ଛା ଯୋଉ କାଠିରେ ଯୋଉ ଲାଗିଥିବ ଆଇସ୍କ୍ରିମ ପଇସା ଅଛି। ପଇସା ନା କଣ ମାଗଣା ପଚାର କି କଥା হ্যাঁ ଓହୋ ବାବା ସେଟା ହଉଛି 30 40 100 କେତେ ଭେରାଇଟି ଅଛି କୋଉଟା ଦରକାର କୋଉ କାଟେ ଦେଖେଇ ଦଉନ ଦେବି। ହଁ ଦେଖାଉ ନା ଗୋଟେ ଦେଖାଅ କଣ କମ ରେଟ୍ ର କମ ରେଟ୍ କଣ ଗୋଟେ ଦେଖାଅ କମ ରେଟ୍ ଦେଖାଅ ବହୁତ ଦେଖାଅ ଦେଖାଉ ନା 50 ଅଛି ତ ଟଙ୍କା ମାଲ ଅଛି ତ ରଖି ମାଲ ନାହିଁ ମାନେ ମାଲ ଗଦା ହେଇଛି ମୋ ପାଖରେ ମାଲ ନାହିଁ କଥା କୋଉଟା ବେଶୀ କରୁଛ ରୁହ ରୁହ ମୁଁ ଆଣୁଛି। ହଁ ଆଣ ଦେଖ ଆଚ୍ଛା ଆଇସ୍କ୍ରିମ ନାହିଁ ସେଟା ତ ନାହିଁ ନାହିଁ ଆଉ তোর দোকান আছে আইসক্রিম নাই ଖାଲି ଆଇସ୍କ୍ରିମ ତମ ଦରକାର ଆଉ କିଛି ଦରକାର ନିଜେ ଯାও। মানে ମୁଁ କଣ କହୁଥିଲି କି ତମ ଆଇସ୍କ୍ରିମଟା ବହୁତ ବଢିଆ ଲାଗୁଛି ନା ତ ମୁଁ ସେଟା ପଠି ଆସିଲି ଏଠି ଓହୋ ଆଇସ୍କ୍ରିମ ଏମିତି କଣ କଥାବାର୍ତ୍ତା କରୁଛ ମୋ ଆଇସ୍କ୍ରିମ କଣ ମୁଁ ତିଆରି କରୁଛି। ତମେ ତିଆରି କରି ତମ ହାତରେ ଦେବନି ଆଚ୍ଛା ସେ ଯୋଉ ଜିନିଷ ତ ପେଟିସ ଅଛି ପେଟିସ ଓହୋ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି ପେଟିସ୍ କଣ କିଏ କିଛି ଜାଣିନ ଖାଇ ଦେଇଛ ଦୋକାନରୁ। ଆରେ ଜାଣିନି ମାନେ କଣ ଖାଉଛି ଜାଣିନି ମାନେ ଯୋଉ ଏମିତି ମାନେ ଯୋଉ ହୁଏ ଗୋଲ ଗୋଲ ହେଇକି ତା ଭିତରେ କଣ ଜିନିଷଟା ପଶିଥାଏ ତାପରେ ଯୋଉ କାଳିଆ ଯନ୍ତ୍ରଟା ଅଛି ତା ଭିତରେ କିଣି ଦିଅନ୍ତି କାଟି ଦିଅନ୍ତି କଣ ଆଉ ଗୋଟେ କଣ ନାଲିଆ ନାଲିଆ କିଣି ଦିଅନ୍ତି ଉଡେଇ ଦିଅନ୍ତି। ଓହୋ ପେଟିସ୍ କଥା କହୁଛ। ଏତେ ବେଳକୁ ଲାଇନ କି ଆଣିଲ ତମ ସେଇ ପେଟିସଟା ଖାଇବି ବୋଲି ଏତେ ଦୂରରୁ ଆଇଛି ବୁଝିଲ ଦେଲ ସେ ଯୋଉ ଗୋଲ ଗୋଲ ହେଇଥିବ କଟା ହେଇଥିବ ଫାଳିକିଆ କଟା ହେଇଥିବ କଳା ଯନ୍ତ୍ରରେ ପୁରେଇକି ଯୋଉ ସେକି ଦେଇକି ଦିଅନ୍ତି ବା ଓହୋ ସେଟା ସେକା ନୁହେଁ ସେଟା ହଉଛି ଓଭେନ୍। ଓଭେ ଦଉନ ସେ ଓଭେ କଣ ଗୋଭେ କଣ ଯାହା ପାଉଛ ଦବ ଖାଇଦେଇ ଆଉ ସେ ଓଭେନ୍ ଗରମ କରି ଦିଅନ୍ତି। ଦଉନ ଗରମ କର ଆଣିଲ ଯା Ya hiyo. Ya hiyo. ଝିଅ ମାରିକି ଆସିଛ ତ ପୁରା ଗରମ କରିକି ଆଣିଲି ପୁରା ଭଲ ଲାଗୁନି। ଖାଇନି ଖାଇକି ଦେଖେ ବଢିଆ ହେଇଛି ଝିଅ ମାରିକି ଚିକିଣା କରିଦେଇଛୁ ସସ୍ ସସ୍ ଲଗେଇକି बढ़िया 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 ଓହୋ ଖାଇବା ଜିନିଷ ଦେଖିକି ଖାଆନ୍ତି ମତେ କଣ କହୁଛ। तुम हाथ में देव तुम हाथ में देव हाथ में घी लगी तुम हाथ में घी लगी लगी टेस्ट बहुत बढ़िया এই হাতে কেটে যাও দিদি তাহলে তোমরা দেই খাও। मुझे
ମଜା ଆସିବା ତମ ହାତରୁ ଖାଇବା ଅତି ନିଆରା ହଉ ହଉ ଚୁପଚାପ ଖାଅ ହାତ ଚାଟିଲେଣି ନିଆରା हेलो हाँ भेज रतन हाँ हाँ जाओ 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 हाँ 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 अरे मेडिकल केस तो तुम जाओ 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 କୁଆଡେ ଯାଉଛ କୁଆଡେ ଏଇ ସାରା ଦୋକାନରୁ କେତେ କିଣିକି ଖାଇଲଣି କହିଲୁ କୁଆଡେ ପଳଉଛ କି କଥା তুমি କହୁଛ ତମର ଫୋନ ଆସିଛି ଦେଖିଲ ଫୋନ ଆସିଛି ଆସି ତ ନା ଗୋଟେ ରିଙ୍ଗ ହେଲା ବା ମତେ କଥା ଖାଇବା ସରୁ ସରୁ ରିଙ୍ଗ ହେଲା ଆରେ ଆରେ କୁଆଡେ ପଳଉଛ ପେଲି ପେଲି ପକଉଛ କଣ ଏଟା ଅର୍ଜେଣ୍ଟ କେସ୍ ଆସିଥିଲା ମେଡିକାଲ କେସ୍ ମୁଁ ଯିବି ଗୋଟେ ପେସେଣ୍ଟ କେସ୍ କୋ କେସ୍ ଏବେ ଫୋନ ଆସିଥିଲା ଫୋନ ଆସିଥିଲା ନା ରିଙ୍ଗ ହେଲା ଶୁଣି ନାହିଁ କଣ ରିଙ୍ଗ ହେଇଛି ପ୍ଲେଟ ଖାଲି ହେଲା ସିଧା ଉଠି ଯାଉଛ ମାନେ ଫୋନ ଆସିଥିଲା କେତେ ଏମିତି କଲଣି ବାପା କହୁଛନ୍ତି ଏଇ ଦୋକାନରୁ କେତେ ଥର ଏମିତି ଯାଇଛ ଖାଇ ଦେଇକିରି ପଇସା ଜମା ଦଉନ ଦେବି ନାହିଁ ପଇସା ମୁଁ ଦେବି ଦେବି ମତେ କାହିଁକି ଏମିତି କାଲ ଫଳ ଯାଇ ଇଜ୍ଜତ ମତେ ସାଜୁ କୋଉ ଲୋକ ଦେଖୁଛନ୍ତି କଲ ଧରେ ଇଜ୍ଜତ ପଳଉଛି ଆଜି ଇଜ୍ଜତ ଧରେନି ଖୋଲି ଏ ଛାଡେ ପଇସା ଦବୁ ଆଉଛି ଦେବି ଯେ ମୋ କଲେଜରେ ଛାଡେ ମୋ ଇଜ୍ଜତ ଲୋକ ଦେଖୁଛନ୍ତି ମୁଁ କଣ ହେଲା ମୋବାଇଲ ତଳେ ମୋବାଇଲ ଦୋକାନ ତୋ ଦୋକାନ ଦ୍ୱାରା ମୋ ଦୋକାନ ସିନା ମୋବାଇଲ ରହିବ ତୋ ଦୋକାନ ରହିବ ମୋ ଦୋକାନ ମୁଁ ଏକା କଥା ମୁଁ ଯାଉଛି ଟିକେ ଜଷ୍ଟ ଖାଲି ଆସୁଛି ହେଲା ଜମା ଛାଡ଼ିବି କେସ୍ ଅଛି ଗୋଟେ ମେଡିକାଲ କେ ଛାଡି ବାକି ଆଉ ଆଜିର ସବୁ ଏଇଠି ନଗଦ ଦବ ତାପରେ ଯାଇ ଯିବ ବାପା କଣ ସବୁ ହିସାବ ଲେଖି ରଖିଛି ସେ ପରା ଏଇ ଦୋକାନ ଗଲେ ମତେ ସବୁ ହିସାବ ଦିଅନ୍ତି ମୁଁ ସବୁ ଜାଣିଛି କିଏ କେତେ ବାକି ନେଉଛି ହଁ ସବୁ କଥା କହିଦେଲା ଯଦି ଅର୍ଜେଣ୍ଟ କାମ ଅଛି ସିଧା ବଡ ମୋବାଇଲଟା ଦେଖ ମୁଁ ସୁନ୍ଦରୀ ମୁଁ ବାଣି ମୁଁ ଗେଲି ଛାଡ଼ିଦେବି କି ମୋବାଇଲଟା ମୋର ବହୁତ ଅସୁବିଧା ମୋ ସବୁ କଥା ମତେ ମୋବାଇଲ ଛାଡ଼ ମୁଁ ବାଣିଟା ମୋ ଜମା ଛାଡ଼ିବି ମୋବାଇଲ ଛାଡ଼ିବି ଯଦି ଘର ଝାଡୁ ମାରିବୁ ଏଇଠି ମୋବାଇଲ ରଖି କାମ କରିବୁ ତାପରେ ମୋବାଇଲ ନେଇକି ଯିବୁ କେତେ ଅର୍ଜେଣ୍ଟ କାମ ଥାଉ ସାଧନ ମୁଁ ଝାଡୁ ମାରିବି କୋବଳା ଲୋକ ଦେଖୁଛୁ ଜାଣିଛୁ କୋବଳିଆ ଲୋକ ଯଦି ବାକି ଖାଉଛୁ କାହିଁକି ସେତେବେଳେ କୋବଳିଆ ଲୋକ ଜାଣିପାରୁନୁ ମୁଁ ବାକି ଖାଲି ପଇସା ଦେଇଦିଏ ମତେ ଛାଡି ମୁଁ ଯାଏ ଟିକେ ମୁଁ ଅର୍ଜେଣ୍ଟ କାମ ଅଛି ମୁଁ ବି ଜାଣିଛି ଅର୍ଜେଣ୍ଟ କାମଟା ସେ କଲଟା ମୁଁ ରିସିଭ କରିବି ଆଗ ଝାଡୁ ହାତ ମୋବାଇଲ ମୁଁ ଧରିଛି ଝାଡୁ ମାରିଲେ ଛାଡିଦେବି ଝାଡୁ ମାରିବି ହଉ ଦେ ପଛେ ଯାହା କରୁଛୁ ମୋବାଇଲଟା ମତେ ଦେ ମୁଁ ଯାହା କରୁଛୁ କଥା ଏଇଟା ପଡିଯିବ ଝାଡୁ ମାରିଲା ମୁଁ ଧରିଛି ସୁରକ୍ଷିତରେ ରହିବି କଣ ହେଇଗଲା କାହିଁକି ଏମିତି ପଟି ମାରି ଖାଉଥିଲି କି ହଇରାଣ ହେଲି ଆଉ ଜୀବନରେ କୋଉ ଦୋକାନରେ ବାକି ଖାଇବେନି ଆଉ ବାକି ଖାଇବେନି କୋଉ ଦୋକାନରେ ବୁଲି ଧରି ଖାଇବେନି ଚାଲ ଝାଡୁ ମାରିବୁ କାହିଁ ବୁଲି ଗାଡ଼ି ଖାଉଥିଲେ ଭାଇ ଆଉ ଖାଇବି ଭାଇ ମାନେ କେହି ଖାଇବେନି ପଟି ଗାଡ଼ି କୋଉ ଦୋକାନରେ ଯାହା କଲାଣି ଏ ଝିଅ ମୋ ଜୀବନ ଅରାଧ କଲାଣି ମତେ ଲୋକ କାହିଁ ଇଜ୍ଜତ କଲେଣି କରୁଛି ଝାଡୁ କରୁଛି ସଫା କରୁଛି ସବୁ ଆଜି ହଜମ କରିକି ଛାଡ଼ିବି ସେ ବାହା ଝାଡୁ ମାର ଜଲ୍ଦି ମା ଝାଡୁ ବାହାରେ ମାରିବି ସବୁ ଲୋକ ଦେଖିବେ ତୁ କେମିତି ଖାଉଛୁ ସେମିତି ଝାଡୁ ମାରିବୁ ଚାଲ ଜଲ୍ଦି ମୁଁ ଗୋଟେ କାମ କରି କାଲି ଧାନ କରିଦେବି ଆଜି ନଗଦ କାଲି ବାକି ନାଇଁ ଆଜି ପୁରା ସଫା ହବ ତାପରେ ଯାଇକି ଯିବୁ ମୋବାଇଲ ମୋ ପାଖରେ ଅଛି ନକରେ ମନ ନାହିଁ ସୁନ୍ଦର ଗାମୁଛା କେ ଦେଖିପାରିବେନି ଜାଣିବେନି କଣ କରିବେ ଭାଇ ଝାଡୁ ଭଲ କି ଏଇଠି ପତ୍ର କିଛି କରୋନା ମୁଁ ଝାଡୁ କରୁଛି ଲୋକ ଶୁଣିବେ ମୁହଁଟାକୁ ଘୋଡେଇଲି କଣ ପାଇଁ ଭଲ ଓଳେଇ ଦେ ମୁଁ ଆଉ କହିବି କରୋନା ମୋ ଇଜ୍ଜତ ପଳେଇଲା ମହତ ପଳେଇଲା କାହିଁକି ଖାଇବି ରାଗି ପଇସା ଚାହିଁନି ଏଇଠି ଆଉ ବାକି ଖାଇବନି ମନେ ରଖିବୁ ଝାଡୁ ମାରୁଛୁ ବୋଲି ହେଲା ସତରେ ଗପ ନା ତମେ ଲୋକ ଦେଖୁଛନ୍ତି ଶୁଣୁଛନ୍ତି ମୋ ଇଜ୍ଜତ ପଳେଇଲାଣି ତମେ ସେଇ ଇଜ୍ଜତ ସେ କଣାଟ ଦେଖା ଯାଉଛି ସବୁ ଆଉ ସେ ଯୋଉ ସ୍କ୍ରିନ୍ ପକେଇ ଦେଇଛୁ କେହି ଦେଖିବେନି ସବୁ ଦେଖୁଛନ୍ତି କଣ କଲୁରେ ଭାଇ କି ଇଜ୍ଜତ ମୋର ମହତ ନେଲୁ ମୋର
କାହିଁ ବାକି ଯାଉଛି କେଜାଣି ଲାଇଟ୍ ରହିଲା ଏଠି ଆଉ ଥରେ ମାର ଆଉ ବସି ବସି ପକାଟାକୁ ଖଣ୍ଡିଆ କାଟେ ଯାଉଛି ନା କ'ଣ ସଫା କରିକି ଯିବୁ ମଇଳା ବା ନାହିଁ ସିମେଣ୍ଟ କାଢି ପକେଇବି ମୋ ଇଜ୍ଜତ ମତେ ଖାଇଲାଣି ତୁ ସାର ନା ମତେ ମୋ ଇଜ୍ଜତ ମତେ ସାର ନା ଗାଈ କର୍ମ କଲିରେ ଭାଇ ଭଗବାନ ମତେ ବଞ୍ଚା ମୋ ଇଜ୍ଜତରୁ ହେ ପ୍ରଭୁ ଇଜ୍ଜତ ଗଲାରେ ଭାଇ ମୋର ଆଉ ଏମିତି ପଟିବାରି କୋଉ ଦୋକାନରୁ ଖାଇବି ନାହିଁ